वेलकम टू माय यूट्यूब फैमिली। आज हूँ आम भालुकुणी माने मैम भालुकुणी ओषा कर दिने साड़ी पिंधिकी समस्ते बुलू आम समस्ते देखते साड़ी पिंधिकी समस्त साड़ी के लगुच कहे एम नेचुरा यहाँ मो शाड़ी बढ़िया लगुच समस्त आम एना जी बुली आम तई अच्छा देखते आम समस्त अच्छु बुलुचु फटो उठाऊ बुलीजु देखा कौन डांस कर सब देखे ओके आप वीडियो को कंटिन्यू करते लाइक शेयर एंड सब्सक्राइब कर सब देखे यूट्यूब रे छाड़ी सब समस्त देखिए लाइक सब्सक्राइब करेंगे कोଳରେ ବସିଛି କେମିତି ଏଠି ବସି ପଡୁ ଆଉ ବସିବାକୁ ଚେୟାର ନାହିଁ ତାଙ୍କ ସାଇରେ ସେତେ ଲାଗି ମୁଁ କୋଳରେ ବସି ପଡିଛି କି ଗୋଟେ ଦିଟା ଚେୟାରରେ ବସିଛି ଆମେ ସବୁ ଏଟା ବଡ ଖସି ଖସି ଯାଉଛି या ना होची कोण तो ना पूजा है बेंगो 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 कोच नाही एमिति कोहनी बना रे ये होची सुंदरीटा देखो ताकू सुंदरी जे कहूजन नाही नाही हां ये होची पूरा सुंदरी बहुत सुंदर अपड़रे बस आम एट बस फटी वर्ष चालू घर घर गले आम समस्त डांस करूँ साड़ी पिंधिक वीडियो देखिए भल लगे
ନେକ୍ସଟ ଆସିଲେ ତ ସେଥିଲାଗି ଆମେ ବସିଛୁ ଫ୍ୟାନ୍ ଚାହା ପି ସାରିଲା ପରେ ଆମେ ଏଇନେ ପକୁଡ଼ି ଖାଇବୁ। ଆଉ ମୁଁ 2 କପ୍ ଚାହା ପିଇ ଦେଇଛି ଦେଖୁଛନ୍ତି ଇଏ ସବୁଠୁ ଅଧିକ ତା ପେଟଟା ବେଶୀ ଗରମ ହବ ଆମେ ସମସ୍ତେ କଥା ହଉଛୁ ଆଉ ପକୁଡ଼ି ହଉଛି ଏପଟେ ଦେଖଉଛି ପକୁଡ଼ି ଛଣା ହେଉଛି। ଏଇଠି ଆମର ପକୁଡ଼ି ଛଣା ହେଉଛି ପଇଡ଼ ପିଇକି ପଇଡ଼ ପାଣି ଏମାନେ ଯୋଉ ଇଏ ଆଉ 2 ଜଣ ଏଇ ଇଏ ଆଉ ଜଣେ ଲୁଚାଇକି ଇଏ ଭଲ ଛଡ଼ା ସେମାନେ ତ ଆମ ପଇଡ଼ ପାଣି ପିଇ ଦେଇକି ଆମେ ଯେତେବେଳେ ପଇଡ଼ ଖୋଜୁଛୁ ପଇଡ଼ ନାହିଁ ପଇଡ଼ କ'ଣ ହେଲେ ପାଣି ନାହିଁ ଆଉ ବି ଶୁଣିକି ହସୁଛନ୍ତି। ଏଠି ଆମର ପକୁଡ଼ି ତିଆରି ଚାଲିଛି ପକୁଡ଼ି ହେଇସାରିଲା ଆମେ ଖାଇବୁ ଚାହା ପିଇ ସାରିଲୁଣି ତାପରେ ପକୁଡ଼ି ଖାଇବୁ ତାପରେ ଟିକେ ଘରକୁ ପଳେଇବୁ ଏଇନେ ରାତି ହେଲାଣି ଦେଖନ୍ତୁ 3:30 ହେଲାଣି ଏଇ ଘଣ୍ଟା ଦେଖ 3:15 3:30 ସେ ଏକା ଘଣ୍ଟାଟା ଟିକେ ଭୁଲ ଅଛି ଏଇଟା ଇଏ କିଛି ଜାଣିନି ସେଇଥିପାଇଁ ବେଶୀ ବକର ହଉଛି ତାକୁ ଘଣ୍ଟା ହିଁ ଚିନି ଆସେ ଇଏ ନାଚି ନାଚି ଥକିକି ଶୋଇ ପଡ଼ିଛି ଦେଖନ୍ତୁ ଆମେ କ'ଣ କରିବାକୁ ପାଇଛ ଖାଇବାକୁ ଆମେ ସବୁ ଖାଲି ଖାଇବୁ ସେମାନେ ସବୁ ତିଆରି କରୁଛନ୍ତି ସବୁ ଖାଇବା ମୁଁ ଗୋଟେ ଶୋଇ ଏଇଟା ଉଠିକି ଆସିଛି